हकानी हेउ बा तालिबान ए दुई आतंकवादी संगठन पाकिस्तानी गुइंजा एजेंसी आईएसआई रो बड़ सहयोगी एमानक सहयोग रे पाकिस्तान रचिथाय षडयंत्र एभली दीर्घ वर्ष धरी जारी रहिछि। जातिसंघ रे अमेरिका रो पूर्वतन राष्ट्रदूत निकी हेलिंग को नुआ पुस्तक विथ ऑल ड्यू रिस्पेक्ट रे ए संपर्क रे खुलासा होइछि। जातिसंघ रे अमेरिका रो पूर्वतन राष्ट्रदूत निकी हेलिंग को रचित नुआ पुस्तक हेउछि विथ ऑल ड्यू रिस्पेक्ट। ଏହି ପୁସ୍ତକରେ ନିକି ହେଲି ଲେଖିଛନ୍ତି ଯେ 2017ରେ ଆମେରିକା ପାକିସ୍ତାନକୁ ପ୍ରାୟ $1 ବିଲିୟନ ସୈନ୍ୟ ସହାୟତା ଦେଇଥିଲା, କିନ୍ତୁ ପାକିସ୍ତାନ ଜାତିସଂଘରେ ଆମେରିକାକୁ 76 ଥର ଅପମାନିତ କରିଥିଲା। ବାସ୍ତବରେ ପାକିସ୍ତାନ ପାଲଟିଛି ଆତଙ୍କବାଦୀଙ୍କ ଗୁପ୍ତ ଠିକଣା, ଆଉ ଏହି ଆତଙ୍କବାଦୀଙ୍କ ଟାର୍ଗେଟରେ ଆସୁଛନ୍ତି ଆମେରିକାର ଯବାନ। ନିକି ହେଲିଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ଜାତିସଂଘରେ ଆମେରିକା ପାଇଁ କାମ କରିଥିବା ନିକି ନିଜର ରୋକଠୋକ୍ କଥାବାର୍ତ୍ତା ଲାଗି ବେଶ୍ ଜଣାଶୁଣା। ଯେଉଁ କଥା ଏବେ ନିକି ନିଜ ପୁସ୍ତକରେ କହିଛନ୍ତି ସେହି ସମାନ କଥା 8 ବର୍ଷ ପୂର୍ବେ 2011ରେ ଆମେରିକୀୟ ଆଡମିରାଲ ମାଇକ୍ ମୁଲେନ୍ ବି କହିଥିଲେ। ମାଇକ୍ ମୁଲେନ୍ କହିଥିଲେ, ହକାନି ନେଟୱର୍କ ଏବଂ ଆଇଏସ୍ଆଇ ମଧ୍ୟରେ ଖୁବ୍ ଭଲ ସମ୍ପର୍କ ଅଛି। ଏପରି ବି କୁହାଯାଇପାରେ ହକାନି ନେଟୱର୍କ ପଛରେ ସମ୍ପୂର୍ଣ୍ଣ ଭାବେ ପାକିସ୍ତାନୀ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ଛିଡ଼ା ହୋଇଛି ଏବଂ ତା ସହାୟତାରେ ଆଗକୁ ବଢ଼ୁଛି। ହକାନି ନେଟୱର୍କ ବିଶ୍ୱରେ ଏକ ଏମିତି ଆତଙ୍କବାଦୀ ସଂଗଠନ ଯାହାକୁ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ପ୍ରତିରୂପ କହିଲେ କିଛି ଭୁଲ ହେବ ନାହିଁ। ଯେବେଠାରୁ ଆତଙ୍କବାଦୀ ସଂଗଠନ ହକାନି ନେଟୱର୍କ ନିଜର ପରିଚୟ ହାସଲ କରିଛି, ସେବେଠାରୁ ଏହାର ସମ୍ପର୍କ ଆଇଏସ୍ଆଇ ସହିତ ଅଧିକ ସୁଦୃଢ଼ ହେବାରେ ଲାଗିଛି, ଆଉ ସମ୍ପର୍କ ଏତେ ଗଭୀର ହୋଇଛି ଯେ ଏମାନେ ମିଶି ଆଫଗାନିସ୍ତାନକୁ ବରବାଦ କରିବାର ନୂଆ ଇତିହାସ ଲେଖିଛନ୍ତି। ହକାନି ନେଟୱର୍କର ଆତ୍ମଘାତୀ ଆକ୍ରମଣ। ପକ୍ତିଆର ରାଜ୍ୟପାଳ ଅବଦୁଲ ହକିମ ତାନିୱାଲଙ୍କ ମୃତ୍ୟୁ। କାବୁଲରେ ଭାରତୀୟ ଦୂତାବାସ ଉପରେ ଆକ୍ରମଣ। 54 ଜଣ ଆଫଗାନ ନାଗରିକଙ୍କ ମୃତ୍ୟୁ। କାବୁଲରେ ଆମେରିକୀୟ ଦୂତାବାସ ଉପରେ ଆକ୍ରମଣ। 5 ଯବାନ ଓ 11 ନାଗରିକଙ୍କ ମୃତ୍ୟୁ। ଆଫଗାନିସ୍ତାନ ସଂସଦ ଭବନ ଉପରେ ଆକ୍ରମଣ। ହକାନି ନେଟୱର୍କର ଷଡ଼ଯନ୍ତ୍ର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।